ମୁକେଶ ରାୟ ବାପି ରାୟ ଆପଣ ଜଣେ ଯୁବ ନେତା ଛାତ୍ର ନେତା ବିଧାୟକ ଆଜ୍ଞା ଟିକେ ତ ସମ୍ବେଦନଶୀଳ ହୁଅନ୍ତୁ ଟିକେ ସମ୍ବେଦନଶୀଳ ହୁଅନ୍ତୁ ଟିକେ ଯାଇକି ଭେଟନ୍ତୁ ସେ ମଉସା ମାଉସୀମାନଙ୍କୁ ଯେ ବୃଦ୍ଧାମାନଙ୍କୁ ଯେଉଁମାନେ ବାର୍ଦ୍ଧକ୍ୟରେ ତାଙ୍କ ଭତ୍ତା ପାଇଁ ଏତେ ଏତେ ବାଟ ଚାଲିକି ଆସୁଛନ୍ତି ଯାଇକି ଥରେ ତାଙ୍କୁ ପଚାରନ୍ତୁ ଯେ ବିନା ଭତ୍ତାରେ ସେ କେମିତି ସମସ୍ୟା ଭୋଗୁଛନ୍ତି ଆପଣଙ୍କର ସେତିକି ସାହସ ଜୁଟେଇକି ତାଙ୍କ ସାମ୍ନା କରିପାରିବେ ଆପଣଙ୍କର ସେ ସସାହସ ଅଛି ଏବଂ ଆମେ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛୁ ଆପଣ ଜଣେ ବିଧାୟକ ଆପଣ ଆସିକି ପ୍ରତିକ୍ରିୟା ରଖନ୍ତୁ ଯେ ପୁରୁଷୋତ୍ତମ ବାରିକ ଏବଂ ଏଇ GRSଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେଉନି ତାକୁ ନେଇକି ଆପଣ ମୁହଁ ଖୋଲିବେ ସେ ମଉସା ମାଉସୀଙ୍କ ସହିତ ଆପଣ ଛିଡ଼ା ହେବେ ନା ଏ ଭତ୍ତା ଚୋରଙ୍କ ସହିତ ଆପଣ ଭତ୍ତା ଚୋରଙ୍କ ସହିତ ଛିଡ଼ା ହୋଇଛନ୍ତି ଏବଂ ତାହା ପ୍ରମାଣିତ ହେଉଛି ଜଣେ ବୃଦ୍ଧ ବା ବୃଦ୍ଧା ମାସକୁ 500 ପାଆନ୍ତି ଏବଂ ସେଥିରେ ତାଙ୍କ ଖାଇବା ଖର୍ଚ୍ଚଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଅଛି ଏବଂ ରାଜ୍ୟ ସରକାର ଭଣ୍ଡଉଛନ୍ତି 500 ଦେଇକି ତାପରେ ତାଙ୍କ ପେଟ ଉପରେ ନାତ ମାରୁଛନ୍ତି ଆଉ ଯେଉଁମାନେ ଭତ୍ତା ଚୋରି କରୁଛନ୍ତି ଭତ୍ତା ଚୋରଙ୍କୁ ସୁରକ୍ଷା ଦେଉଛନ୍ତି ବିଜୁ ଜନତା ଦଳର ବିଧାୟକମାନେ ଯାହାର ଉଦାହରଣ ଯାହାର ଅଭିଯୋଗ ଆସିଛି ଚାନ୍ଦବାଲିରୁ ବେମକେଶ ରାୟ ଚାନ୍ଦବାଲିର ପାୱାରଫୁଲ ବିଜେଡି ବିଧାୟକ ଆଜ୍ଞା ବାପି ରାୟ ବାବୁ ଆପଣଙ୍କ ପାଇଁ 500 ମୂଲ୍ୟ ଆପଣ ବୁଝିପାରିବେନି ଆପଣ ରେଷ୍ଟୁରାଣ୍ଟରେ ଖର୍ଚ୍ଚ କରିଦେଉଥିବେ ଚା ପିଇକି ବି ଆପଣ 500 ଖର୍ଚ୍ଚ କରିଦେଉଥିବେ କିନ୍ତୁ ଯେଉଁ 500 ର ହଡ଼ପ ହେଇଛି ସେ ମଉସା ସେ ମାଉସୀଙ୍କୁ ଯାଇକି ପଚାରନ୍ତୁ ସିଏ ଆପଣଙ୍କୁ ବୁଝେଇ ଦେବେ ଯେ ତାଙ୍କ ପାଇଁ 500 ଭାଲ୍ୟୁ କ'ଣ ଆଜ୍ଞା 1.5 କୋଟି ଟଙ୍କାର ହଡ଼ପ ହେଇଛି ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଚାନ୍ଦବାଲିରେ ଏବଂ ବଡ଼ କଥା ହେଉଛି ଯେଉଁ ପୂର୍ବତନ GRS ଏବଂ GRS ମାନେ ହଡ଼ପ କରିଛନ୍ତି ତାଙ୍କ ନାଁରେ ଏତଲା ଦେଇଛନ୍ତି ଚାନ୍ଦବାଲିର ବିଡ଼ିଓ କିନ୍ତୁ ପୁଲିସ ଚୁପ୍ ପ୍ରଶାସନ ଚୁପ୍ ଏଇଥିପାଇଁ ଯେ ସେମାନେ ଖାସ ଲୋକ ହେଉଛନ୍ତି ବେମକେଶ ରାୟଙ୍କର ଏବଂ ପୂର୍ବତନ GRS ଯିଏ ପୁରୁଷୋତ୍ତମ ନାୟକ ତାଙ୍କ ଫଟୋ ଟିକେ ଦୟାକରି ଆଣନ୍ତୁ ପୁରୁଷୋତ୍ତମ ନାୟକ ସିଏ ହେଉଛନ୍ତି ପୂର୍ବତନ GRS ଏବଂ ସେ ତାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସିଛି ଏବଂ ସେ କେତେ ଟଙ୍କା ଠକିଛନ୍ତି 2,600,000+ ଅଧିକ ଟଙ୍କା ହଡ଼ପ କରିଛନ୍ତି କାହିଁକି SP ଚୁପ୍ କାହିଁକି ଜିଲ୍ଲାପାଳ ଚୁପ୍ ଏଇଥିପାଇଁ ଯେ ସିଏ ରାଇଟ୍ ହ୍ୟାଣ୍ଡ ବାପି ରାୟ ଓର ବେମକେଶ ରାୟଙ୍କର ଇଏ ସାଧାରଣ ଗରିବ ଓଡ଼ିଆ ବୃଦ୍ଧ ବୃଦ୍ଧାଙ୍କର ପେଟ ପାଟଣା କଥା ଇଏ ତାଙ୍କ ହକ୍ ଅଧିକାରର କଥା ଆଉ ଆପଣ ତାଙ୍କ ହକ୍ ଅଧିକାରକୁ ମାରୁଛନ୍ତି 1.5 କୋଟି ଟଙ୍କାର କରପ୍ସନ୍ ସବୁ ପ୍ରମାଣ ଥାଇକି FIR ରଖୁନି ପୁଲିସ ଏତେଲାକୁ ଗ୍ରହଣ କରିକି FIR କରୁନି ଏବଂ ବ୍ୟୋମକେଶ ରାୟ ଆପଣ ବି ଲଜ୍ଜିତ ହେବା କଥା ଆପଣଙ୍କୁ ସେମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଆପଣ ଯଦି ରାଜଧର୍ମ ପାଳନ କରିଥାନ୍ତେ ତାହେଲେ ଇମିଡିଏଟଲି କହିଥାନ୍ତେ ଆକ୍ସନ୍ ନିଅ ନା କି ତାଙ୍କୁ ଘଣ୍ଟ ଘୋଡ଼େଇଥାନ୍ତେ।